ଆଜି ମୁଁ ଆସି କଲେଜରୁ ପହଞ୍ଚିଛି କି ନାହିଁ ମମି କହିଲା ମୁଁ ଯାଉଛି ବ୍ୟାଙ୍କ ମାଛ ଭାଜିକି ରଖିଦେଇଛି ତୁ ଟିକେ ଖାଲି ତରକାରୀ କରିଦେବୁ। ମୁଁ ଚାଲିଲି ତରକାରୀ କରିବା ପାଇଁ। ଫାଷ୍ଟ ଆଳୁକୁ ଭାଜିଦେଲି, ତାପରେ ସବୁ ମସଲା ରେଡ଼ି କରିଦେଲି। ତାପରେ କଢ଼େଇରେ ତେଲ ଦେଇକି ଶୁଖିଲା ତେଜପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ସେଥିରେ ପିଆଜ ପକାଇଦେଲି। ପିଆଜ ହେଲା ପରେ ସେଥିରେ ବଟା ମସଲାକୁ ଦେଇ ଗୁଣ୍ଡ ମସଲା ପକାଇଦେଲି। ତାକୁ ଭଲସେ କଷିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାପରେ ଟମାଟର ପକାଇଲି। ଟମାଟର ଭଲସେ ସିଝିଗଲା ପରେ ଭଜା ଆଳୁକୁ ପକାଇ ତାକୁ ଭଲସେ କଷିକି ପାଣି ଦେଇଦେଲି। ଆଳୁ ସିଝିଲା ପରେ ବା ତରକାରୀ ଫୁଟିଲା ପରେ ଭଜା ମାଛ ସବୁକୁ ପକାଇଦେଲି। ତାପରେ 2-3 ମିନିଟ୍ ଫୁଟାଇକି କାଢ଼ି ସେଥିରେ ଧଣିଆ ପତ୍ର ପକାଇଦେଲି। ଏବେ ଆଉ କ'ଣ, ଏବେ ତ ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ମାଛ ତରକାରୀ।